କାହା ମଧ୍ୟରେ କିଏ? ଗାୟିକା ମଧ୍ୟରେ ସତୀ ଅଳ୍ପ ଅଟନ୍ତି। ଚନ୍ଦା ମୁଣ୍ଡିଆ ଅଳ୍ପ ଦରିଦ୍ର ହୁଅନ୍ତି। ଧନବନ୍ତ ମଧ୍ୟ ଅଳ୍ପ ବିନୟୀ ହୁଅନ୍ତି। ଦାନ୍ତୁରା ମଧ୍ୟରେ ଅଳ୍ପ ମୂର୍ଖଜନ ଥାନ୍ତି। ଏକ ଆଖିଆ ମଧ୍ୟରେ ଅଳ୍ପ ସନ୍ତଜନ। ବ୍ୟବସାୟୀ ମଧ୍ୟ ଅଳ୍ପ ଜନ ସତ୍ୟବାନ। ବ୍ରାହ୍ମଣ କରଣ ମଧ୍ୟ ଅଳ୍ପ ନିର୍ବୁଦ୍ଧିଆ। ରାଜନୀତି ମଧ୍ୟ ଅଳ୍ପ ସଜ୍ଜନ ଭଳିଆ। ପତିବ୍ରତା ମଧ୍ୟ ଅଳ୍ପ ବିଟପୀ ଅଟନ୍ତି। ବିଦ୍ୟାରତ ଛାତ୍ର ଅଳ୍ପ ବିଙ୍ଗଳ ହୁଅନ୍ତି। ଗୁଣବାନ ବ୍ୟକ୍ତି ଅଳ୍ପ ବଞ୍ଚେ ବହୁତ ଦିନ। ଜଳକୁ ଛାଡ଼ିଲେ ଅଳ୍ପ କାଳ ବଞ୍ଚେ ମୀନ। ଉଦାର ଲୋକଙ୍କ ମଧ୍ୟ ଅଳ୍ପ ଛନ୍ତି ଧନୀ। ସମଗ୍ର ଦେଶରେ ଅଳ୍ପ ଦେଖାଯାଆନ୍ତି ଜ୍ଞାନୀ। ପଣ୍ଡିତ ମଧ୍ୟରେ ଅଳ୍ପ ଗର୍ବହୀନ ଥାନ୍ତି। ଦାତା ମଧ୍ୟରେ ଅଳ୍ପ ବିନମ୍ର ଅଟନ୍ତି।